ଆଜିକାଲି ଛାତ୍ର ସମାଜ ତାର ଜୀବନର ମୂଲ୍ୟବୋଧକୁ ଠିକ୍ ଭାବେ ପରିପ୍ରକାଶ କରିପାରୁନାହାନ୍ତି କାହିଁକି? ସେ ଯେକୌଣସି କ୍ଷେତ୍ର ହେଉ, ନିଜର ଜୀବନକୁ ପ୍ରଥମେ ଜାଣିବା ଦରକାର। ପ୍ରଥମେ ଜୀବନ ପରିବାରରୁ ସୃଷ୍ଟି ହୋଇଛି। ପ୍ରଥମେ ପରିବାର ଯଦି ଶୃଙ୍ଖଳିତ ନାହିଁ, ତାହେଲେ ସମାଜ କିପରି ଶୃଙ୍ଖଳିତ ରହିପାରିବ? ଛୋଟ ପିଲାଟିଏ ଶିକ୍ଷା ପ୍ରଥମେ ଗ୍ରହଣ କରେ ପିତାମାତାଙ୍କ ଠାରୁ, ପଡ଼ୋଶୀମାନଙ୍କ ଠାରୁ। ସେମାନେ ଯଦି ନିଜେ ବିଶୃଙ୍ଖଳିତ, ତେଣୁ ପିଲାକୁ କେମିତି ଶୃଙ୍ଖଳା ଶିକ୍ଷା ଦେବେ? ଆମେ ଦୋଷ ଦେଉଛେ ପିଲାମାନଙ୍କୁ, ଛାତ୍ରମାନଙ୍କୁ। ଯେତେବେଳେ ଯାଇକି ଛାତ୍ର ପହଞ୍ଚେ ବିଦ୍ୟାଳୟରେ ବା କଲେଜରେ, ସେତେବେଳେ ତାକୁ ଭିଡ଼ ମିଳିଯାଏ। ଯେତେବେଳେ ଭିଡ଼ ଅଧିକ ହୁଏ, ସେତେବେଳେ ବିଶୃଙ୍ଖଳା ଅଧିକ ହେବାର ସୁଯୋଗ ଅଧିକ ରହିଛି ପ୍ରତ୍ୟେକ ଦିଗରେ। ଯେକୌଣସି ଶାସ୍ତ୍ର ହେଉ, ଧର୍ମଶାସ୍ତ୍ର ହେଉ, ରାଜନୀତି ଶାସ୍ତ୍ର ହେଉ, ସମାଜଶାସ୍ତ୍ର ହେଉ ବା ଯେକୌଣସି ଶାସ୍ତ୍ର ହେଉ, ସବୁ ଶାସ୍ତ୍ର ଓଲଟା କାମ କରିବ। ସେଠି ପୂଜା ପାଠ କର୍ମକାଣ୍ଡ ବି ବଦଳିଯିବ। ସେଥିରେ ବଡ଼ ବଡ଼ ଆଲୋକ ସଜା, ବଡ଼ ବଡ଼ ଧ୍ୱନିର ପ୍ରଦୂଷଣ ଦେଖିବାକୁ ମିଳିବ। ରାସ୍ତାରେ ମଧ୍ୟ ଟ୍ରାଫିକ୍ ନିୟମ ମଧ୍ୟ ଠିକ୍ ଭାବେ ଚାଲିବନି। ସେଇମାନେ ହେଉଛନ୍ତି ଯୁବ ସମାଜ, ସେଇମାନେ ହେଉଛନ୍ତି ସମାଜର ରିଡ୍, ଯାହାକୁ କୁହାଯାଉଛି ମୁଖ୍ୟ ହାଡ଼, ମେରୁଦଣ୍ଡ। କିନ୍ତୁ ସେମାନେ ରାସ୍ତାରେ ଚାଲିବା ଢଙ୍ଗ ଶିଖିନାହାନ୍ତି, ଠିକ୍ ଭାବରେ କଥାବାର୍ତ୍ତା କରିବାର ଢଙ୍ଗ ଶିଖିନାହାନ୍ତି। କାହିଁକି ନା ଏଇସବୁ ଜିନିଷ ପ୍ରଥମରୁ ହିଁ ସବୁ ବିଗିଡ଼ି ଯାଇଛି। ତାଙ୍କୁ ଆମେ ଭିଡ଼ରେ ଛାଡ଼ି ଦେଇଛେ, ଭିଡ଼ର ହାୱାଲ କରିଦେଇଛେ। ତାମାନେ ଭିଡ଼ରୁ ସେ ଶିଖିଯିବେ ବୋଲି ଭାବିଛେ। ଶିକ୍ଷକମାନେ ମଧ୍ୟ ତାଙ୍କ ଦାୟିତ୍ୱ ନେବାକୁ ଚାହାନ୍ତିନି। ଶିକ୍ଷକମାନେ ଚାହାନ୍ତି ଯେ ସ୍କୁଲ କଲେଜ ଯାହା ହଉ ତାଙ୍କର ଟାଇମ୍ ପାସ୍ କରିବେ। ସେମାନେ ଖାଲି ଯାହା ଘୋଷିଛନ୍ତି ତାକୁ ଉଦ୍ଗୀରଣ କରିଦେବେ, ତାକୁ ଭୋମିଟିଂ କରିଦେବେ, ସେଠି ବାସ୍ କିଛି ଆସିଯିବେ, ବାସ୍ ହେଇଗଲା କାମ। ତାପରେ ଛାତ୍ର କ'ଣ କରୁଛନ୍ତି ସେ କଥା ତାଙ୍କୁ କିଛି ଜଣିବା ଦରକାର ନାହିଁ। ତେଣୁ ଖାଇବା, ପିଇବା, ରହିବା, ବସିବା, କଥାବାର୍ତ୍ତା କରିବା, ଏ ସବୁଥିରେ ସଂଯମ ଆବଶ୍ୟକ। ଶାସ୍ତ୍ର ଯଦି ଠିକ୍ ଭାବେ ଜୀବନରେ ନ ଉତାରିବ, ନ ଚାଲିବ, ତେବେ ଜୀବନ ବିଶୃଙ୍ଖଳିତ ହେବା ସ୍ୱାଭାବିକ। ସେଥିପାଇଁ ଶାସ୍ତ୍ରରେ ସବୁ ଉପଦେଶ ଦିଆଯାଇଛି। କିନ୍ତୁ ପରିବାରର ଯେଉଁମାନେ ଅଭିଭାବକ, ମୁଖ୍ୟ ବ୍ୟକ୍ତି, ମୁଖିଆ, ସେମାନେ ମଧ୍ୟ ସେସବୁ ଜିନିଷକୁ ଫଲୋ କରୁନାହାନ୍ତି। ଆଉ ଛାତ୍ରମାନେ, ପିଲାମାନେ କେମିତି ଫଲୋ କରିବେ? ଚିନ୍ତା କରିବାର ବିଷୟ। ଆମେ ନିଜେ ଯଦି ତାକୁ ଫଲୋ ନ କରିବା, ତାହେଲେ କେମିତି ହେବ? ଆମ ନିଜକୁ ଜଣା ନାହିଁ ଆମ ଜୀବନ କ'ଣ, ଧକ୍କା ଖାଇ ଚାଲିଲା ଭଳିଆ ଚାଲିଛେ। କେବଳ ଜଣେ ଆଉ ଜଣକୁ ଦୋଷାରୋପ କରିବାରେ ବ୍ୟସ୍ତ। ସେ ପିଲା ହୁଅନ୍ତୁ, ପିଲା ମଧ୍ୟ ବଡ଼କୁ ଦୋଷାରୋପ କରୁଛନ୍ତି, ପିତାମାତାଙ୍କୁ ବା ଆଉ ଯିଏ ଅଭିଭାବକ ଅଛନ୍ତି, ଅଭିଭାବକ ମଧ୍ୟ ପିଲାଙ୍କୁ ଦୋଷାରୋପ କରୁଛନ୍ତି। କେବଳ ଏତିକି ନୁହେଁ, ଯେଉଁଠି ଦେଖିବେ ଅନ୍ୟକୁ ଦୋଷାରୋପ। ସାଧାରଣ ଲୋକ ନେତାଙ୍କୁ ଦୋଷାରୋପ କରିବେ, ନେତାମାନେ ସାଧାରଣ ଲୋକଙ୍କୁ ଦୋଷାରୋପ କରିବେ, ସେମାନେ ମଧ୍ୟ ବାଛି ବୁଛି ଦୋଷାରୋପ କରିବେ। ମାନେ କିଛି ଗୋଷ୍ଠୀକି ଦୋଷାରୋପ କଲେ ଅନ୍ୟ ଗୋଷ୍ଠୀ ଠାରୁ ଭୋଟ ପାଇବେ। ତେଣୁ କେବଳ ଏଇଆ ଚାଲିଛି ସବୁଠି, ଆଉ କିଛି ବାକି ନାହିଁ। ନିଜର ବୁଦ୍ଧି ବୃତ୍ତି ଜିରୋ, ନିଜେ କ'ଣ କରିବା ତାହା ଜଣା ନାହିଁ। ଖାଲି ସାରା ଜୀବନ ଜୀବନକୁ ବଞ୍ଚାଇ ରଖିବା ପାଇଁ ଯୋଗାଡ଼ କରିବାରେ ବ୍ୟସ୍ତ, ଜୀବନକୁ ଉନ୍ନତ କରିବା ପାଇଁ ନୁହେଁ। ଆଜିକାଲି ଯୋଗକୁ ମଧ୍ୟ କେବଳ ଅଧିକା ଦିନ ବଞ୍ଚିବା ପାଇଁ ଲୋକ ଉପଯୋଗ କରିବାରେ ବ୍ୟସ୍ତ, କିନ୍ତୁ ଯୋଗର ବାସ୍ତବିକ ମହତ୍ଵ ବୁଝିବା ପାଇଁ ନୁହେଁ। ଜୀବନର ମୂଲ୍ୟବୋଧ ବୁଝିବା ପାଇଁ ଯୋଗ ଯୋଗ୍ୟ ନୁହେଁ। ଯୋଗ ନୁହେଁ କି ଜୀବନକୁ ଖାଲି 100 ବର୍ଷ ବା 200 ବର୍ଷ ବଞ୍ଚିଯିବି ତାହେଲେ ଯୋଗ ହେଇଗଲା ମୋର, ଏସବୁ ମୂର୍ଖତା। ଗୋଟିଏ ଦିନର ଜୀବନ ବି ଜଣେ ଯୋଗୀ ପାଇଁ ଯଥେଷ୍ଟ, କିଛି ଘଣ୍ଟାର ଜୀବନ ବି ଯଥେଷ୍ଟ, କିଛି ମୁହୂର୍ତ୍ତର ଜୀବନ ବି ଯଥେଷ୍ଟ, ଯଦି ମୂଲ୍ୟବୋଧ ଠିକ୍ ଭାବେ ବୁଝା ପଡ଼ିଲା। ତେଣୁ ଆମେ ନିଜେ କିପରି ଭାବରେ ପରିବାରରେ ସନ୍ତାନମାନଙ୍କୁ ଶିକ୍ଷା ଦେବା ତାର ଦାୟିତ୍ୱ ନିଜକୁ ଗ୍ରହଣ କରିବାକୁ ପଡ଼ିବ। ଶିଶୁଟିଏ ଗର୍ଭରେ ଥିବା ଅବସ୍ଥାରେ ତାକୁ ଶିକ୍ଷା ଦେବା ଆରମ୍ଭ କରିବା ଦରକାର। ବାଲ୍ୟ ଅବସ୍ଥାରେ ମଧ୍ୟ ତାକୁ ଶାସ୍ତ୍ରକୁ ଜାଣିବା ଦରକାର। ଶାସ୍ତ୍ରକୁ ଷ୍ଟୋରି ଆକାରରେ ପ୍ରଥମେ ସେ ଜାଣିବା ଦରକାର, କିନ୍ତୁ ପିଲା ଜାଣିନାହାନ୍ତି ଷ୍ଟୋରି, ଶାସ୍ତ୍ରର ମାହାତ୍ମ୍ୟ ଜାଣିନାହାନ୍ତି। ଶାସ୍ତ୍ର ଆଗକୁ ତ ଜାଣିବା ଦୂରର କଥା, ଶାସ୍ତ୍ର ବିଷୟରେ ଜାଣି ବି ନାହାନ୍ତି, ଜୀବନୀ ବି ଜାଣିନାହାନ୍ତି। ରାମଙ୍କ ଜୀବନୀ ହଉ କୃଷ୍ଣଙ୍କ ଜୀବନୀ ହଉ ତାକୁ ବି ଜାଣିନାହାନ୍ତି ଠିକ୍ ଭାବେ, ମାନେ ଅନ୍ୟ ଜାଗାରେ ବ୍ୟସ୍ତ ସେମାନେ। କାହିଁକି ନା ତା ପିଲାଦିନୁ ତାଙ୍କୁ ସେଇଥିରେ ପକେଇ ଦିଆଯାଇଛି। ତାଙ୍କୁ ଏମିତି ଭାବରେ ଶିକ୍ଷା ଅନୁଷ୍ଠାନ ବା ଏମିତି ଭାବରେ ତାଙ୍କୁ ପ୍ରେରଣା ଦିଆଯାଇଛି ଯେମିତି କିଛି ଘୋଷିକି ବହି ପଢ଼ି ପାସ୍ କରି ଅଧିକ ନମ୍ବର ରଖି ରୋଜଗାର ବଢ଼େଇବେ, ବାସ୍ ଅଧିକା ଜମି କିଣିବେ, ଘର ତିଆରି କରିବେ, ବାସ୍ ବ୍ୟବସାୟ ବଢ଼େଇବେ, ବାସ୍ ଏଇଆ। ଗାଡ଼ି ଖରିଦି କିଣିବେ, ଏରୋପ୍ଲେନ୍ କିଣିବେ, ହେଲିକପ୍ଟର କିଣିବେ, ଫରେନ୍ ଦୌଡ଼ିବେ, ବାସ୍ ଏଇଆ। ତାଙ୍କୁ ଏଇ ଶିକ୍ଷା ଦେଇ ଦିଆଯାଇଛି। କେବଳ ଭ୍ରମାତ୍ମକ ଜିନିଷ ଦୁନିଆରେ ଭରି ଦିଆଯାଇଛି। ତେଣୁ କ'ଣ କରିବେ, ଉପାୟ କ'ଣ ତାଙ୍କ ପାଖରେ? ତେଣୁ ପ୍ରଥମେ ନିଜକୁ ଦେଖିବାକୁ ପଡ଼ିବ, ନିଜେ କିପରି, ନିଜ ଜୀବନ କିପରି, ଜୀବନଚର୍ଯ୍ୟା କିପରି। ଲୋକେ କମ୍ପ୍ଲେନ୍ କରୁଛନ୍ତି ଯେ ଡିଜେ ବନ୍ଦ ହଉ ଅମକ। ଇଣ୍ଡିଭିଜୁଆଲି ତ ସମସ୍ତେ କହିବେ ଡିଜେ ବନ୍ଦ ହଉ, ଛାତ୍ରମାନଙ୍କୁ ଇଣ୍ଡିଭିଜୁଆଲି ପଚାରିଲେ ସେମାନେ କହିବେ, କିନ୍ତୁ ଭିଡ଼ ଭିତରେ ପହଞ୍ଚିଲେ ସେମାନେ ଡିଜେରେ ନାଚୁଛନ୍ତି। ଇଏ କ'ଣ ପାଇଁ? ମଣିଷ କ'ଣ ଭିଡ଼? ମନୁଷ୍ୟ ଜୀବନ କ'ଣ ଭିଡ଼ରେ ବଞ୍ଚିବା ପାଇଁ ହେଇଛି କେବଳ? ଯେଉଁଠି 10 ଲୋକ ମଦ ପିଇଲେ ସେଠି ବସିଯିବା, ଯେଉଁଠି ଡିଜେ ବଜେଇଲେ ସେଠି ଯାଇ ନାଚିବା, ମଣିଷ ଜୀବନ କ'ଣ ଏଇଆ? ପ୍ରଥମେ ଚିନ୍ତା କରିବା ଦରକାର ଯେ ନିଜେ କ'ଣ କରିପାରିବ, ନିଜେ ଏକୁଟିଆ। ଭିଡ଼ର ସହାୟତା ନେଲେ କ'ଣ ହେବ? ଆଉ ମନୁଷ୍ୟ ଜୀବନରେ ଭିଡ଼ର ଉପକାରିତା କ'ଣ ତାକୁ ମଣିଷ ଜାଣିନି। ଯଦି ଅଧିକା ଲୋକ ଗୋଟେ ଭଲ କର୍ମ କରିବା ପାଇଁ ଆସନ୍ତି, କୌଣସି ସଂଘ ଗଢ଼ିବା ପାଇଁ, ଧର୍ମ ବିଷୟ ଚର୍ଚ୍ଚା କରିବା ପାଇଁ, ଯେ ଜୀବନକୁ ଅଭିବୃଦ୍ଧି କରିବା ପାଇଁ, ମୂଲ୍ୟବୋଧକୁ ବଢ଼ାଇବା ପାଇଁ, ତାହେଲେ ତ ଠିକ୍ ଅଛି। କିନ୍ତୁ ତାକୁ ନେଗେଟିଭରେ ବ୍ୟବହାର କଲେ କ'ଣ ହେବ? ତେଣୁ ଏସବୁ ଜାଣି ଶୁଣି ଠିକ୍ ଭାବରେ ମନୁଷ୍ୟ ଜୀବନଯାପନ କରିବାକୁ ପଡ଼ିବ। ହରି ଓମ୍।